ନମସ୍କାର, ଜୟ ଜଗନ୍ନାଥ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ଗୋଟେ ସୁନ୍ଦର କଥାଟିଏ କହିବି। ଯଦି ଜୀବନରେ ଆପଣ କାହା ପାଇଁ କିଛି ଭଲ କରିଛନ୍ତି, ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି, ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ନୁହନ୍ତି। କେଉଁ ରାସ୍ତାରେ, କାହା ମାଧ୍ୟମରେ ଆପଣଙ୍କର ଭଲ କର୍ମର ମୂଲ୍ୟ ନିଶ୍ଚିତ ଭାବରେ ଫେରାଇବେ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଆମର ଅନୁଚିତ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ତାର କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଆପଣମାନେ ଜାଣିଛନ୍ତି, ସଂସାରରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ମନୁଷ୍ୟ। କାରଣ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ, ଯିଏ ଭଲ ମନ୍ଦର ବିଚାର ଜାଣିଥିଲେ ବି ମଧ୍ୟ ଭୁଲ କରିଚାଲେ। ଜୀବନର ସତ୍ୟ: ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ଜୀବନରେ ଗୋଟେ କଥା ମନେ ରଖିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକକୁ ଦେଇଥାଏ। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ଭାଗ୍ୟରେ ଥାଏ। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ। ଖରାପ ଚିନ୍ତା କରୁଥିବା ଲୋକର କେବେ ପେଟ ପୂରେ ନାହିଁ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ବୟସରେ କିଏ ବଡ଼ ହେଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ସେହି ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ଓ ସ୍ନେହ ସମ୍ମାନର ଭାବନା ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏଇଭଳିଆ ରିଲେଟେଡ଼ ଭିଡ଼ିଓ ନେଇ ଆସିବି। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।